ତ ସାଙ୍ଗମାନେ ଏହି ଭିଡ଼ିଓରେ ନଟିଆ ରାତିରେ ଗେଣ୍ଡୁର ଘରକୁ ଯାଉଥିବା ବେଳେ ବୋରୱେଲରେ ପଡ଼ିଯାଇଛି ଓ ତାର ଡାକକୁ କେହି ଶୁଣି ପାରୁନାହାନ୍ତି। ବୋରୱେଲଟି ବହୁତ ଗଭୀର ହୋଇଛି, ପ୍ରାୟ 60 ଫୁଟର ହେଇଛି, ତେଣୁ ତା ଡାକକୁ କେହି ବି ଶୁଣି ପାରୁନାହାନ୍ତି। ଗାଁର ଲୋକମାନେ ସାଙ୍ଗେ ସାଙ୍ଗେ ପୋଲିସ ଓ ଓଡ୍ରାଫ୍ ଟିମ୍କୁ ଡାକୁଛନ୍ତି ଓ ସମସ୍ତେ ସାଙ୍ଗେ ସାଙ୍ଗେ ବଞ୍ଚାଇବାକୁ ତାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ଓଡ୍ରାଫ୍ ଟିମ୍ର ଲୋକମାନେ ଜାଣିସାରିଲେଣି କି ପାଣିର ଲେବୁଲ୍ ବହୁତ ଉପରକୁ ଆସିଯାଉଛି ଓ ସାଙ୍ଗେ ସାଙ୍ଗେ ସେ ପାଣିକୁ ପାଇପ୍ ସାହାଯ୍ୟରେ ବାହାରକୁ ବାହାର କରୁଛନ୍ତି ଓ ନଟିଆକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଓ ସାଙ୍ଗେ ସାଙ୍ଗେ ନଟିଆ ଓ ତାର ବାପା ମାଆ ବହୁତ ଚିନ୍ତାରେ ପଡ଼ିଯାଉଛନ୍ତି। ନଟିଆ ତା ବାପା ମାଆ ବହୁତ କାନ୍ଦି ପକାଉଛନ୍ତି। ସେତିକିବେଳେ ସମସ୍ତେ ଚିନ୍ତାରେ ଥାଆନ୍ତି। ସେତିକିବେଳେ ନଟିଆ ତାର ଭଉଣୀ ଆସିଯାଉଛି ଓ ତା ଭାଇକୁ ଭାଇ ଭାଇ ବୋଲି କହୁଛି ଓ ସାଙ୍ଗେ ସାଙ୍ଗେ ନଟିଆର ହୋସ୍ ସାଙ୍ଗେ ସାଙ୍ଗେ ଚାଲି ଆସୁଛି ଓ ସାଙ୍ଗେ ସାଙ୍ଗେ ନଟିଆ କହୁଛି, ଖୁସି ଖୁସି ଡାକୁଛି। ତ ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ ଓ କମେଣ୍ଟ ସେୟାର କରିବାକୁ ଭୁଲିବେନି।